ସୁଭଦ୍ରାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆଜି ନିଶ୍ଚିତ ଭାବରେ ମଧୁସ୍ମିତା ଆମେ ଚିତ୍ର ଦେଖିବା ପାଇଁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଶୁଣିବା ଓଡ଼ିଶାର ଲୋକପ୍ରିୟ ଜନନେତା ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଉପସ୍ଥିତ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହୋଦୟ ଉପସ୍ଥିତ ଥିବା, ଏକାମ୍ର କ୍ଷେତ୍ରର ବିଧାୟକ ଭାଇ ବାବୁ ସିଂ ମହୋଦୟ, ଭୁବନେଶ୍ୱରର ମେୟର ଭଉଣୀ ସୁଲୋଚନା, ଉପସ୍ଥିତ ଆମ ଉନ୍ନୟନ କମିଶନର ଅନୁ ଗର୍ଗ ମହୋଦୟ, ମହିଳା ଶିଶୁ ବିଭାଗର ପ୍ରମୁଖ ସଚିବ ସୁଭାଷ ଶର୍ମା ମହୋଦୟ, ଉପସ୍ଥିତ ଥିବା ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ଭଉଣୀ ମନୀଷା ବାନାର୍ଜୀ, ଉପସ୍ଥିତ ଥିବା ଏଇଠି ଅନେକ ପ୍ରଶାସନିକ ଅଧିକାରୀ ଯେଉଁମାନେ ସୁଭଦ୍ରାକୁ ଘରେ ଘରେ ପହଞ୍ଚାଇବା ପାଇଁ ମହିଳା ଶିଶୁ ବିଭାଗର ଏ ଉତ୍ସବରେ ନିଜକୁ ସାମିଲ କରିଛନ୍ତି। ସମସ୍ତଙ୍କୁ ମୁଁ ଏ ବିଭାଗର ମନ୍ତ୍ରୀ ଭାବେ ସ୍ୱାଗତ କରୁଛି। ମୋ ସାମ୍ନାରେ ଥିବା ବିଏମ୍ସିର କମିଶନର, ଉପସ୍ଥିତ ଥିବା ବିଭିନ୍ନ କର୍ପୋରେଟର, ମହିଳା ଶିଶୁ ବିଭାଗ ଏବଂ ବିଏମ୍ସିରୁ ଆସିଥିବା ସମସ୍ତ ଭଉଣୀମାନେ, ଯୁବବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁମାନେ ଏବଂ ଯେଉଁମାନେ ଆଜି ସୁଭଦ୍ରା ସଚେତନତା ରଥକୁ ରାଜପଥରେ ଗଡ଼େଇବେ, ଗାଁ ଗାଁକୁ ନେଇଯିବେ, ସେଠି ଥିବା ସମସ୍ତ ଡ୍ରାଇଭର ବନ୍ଧୁ, ସହଯୋଗୀ, ଉଦ୍ୟମୀ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ବନ୍ଧୁମାନେ, ଆମମାନଙ୍କର ସୌଭାଗ୍ୟ କି ଓଡ଼ିଶାରେ ଏଭଳି ଏକ ଯୋଜନା ଯାହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଯାଇଥିଲେ ଯେ ଶାସନକୁ ଆସିଲେ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ, ତାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରତି ଘରେ 50,000 ଟଙ୍କା ସୁଭଦ୍ରା ହିତାଧିକାରୀମାନଙ୍କ ପାଖେ ପହଞ୍ଚିବ। ଦିନରାତି ପରିଶ୍ରମ କରି କମ୍ ସମୟରେ ଏଭଳି ଯୋଜନା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚାଇବା ପାଇଁ ପ୍ରୟାସ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛି ଓଡ଼ିଶାର ମହିଳାଙ୍କ ତରଫରୁ, କି ଏତେ କମ୍ ସମୟରେ ଏତେ ଅଧିକ ହିତାଧିକାରୀମାନଙ୍କୁ ବାଛିବ, ବୋଧେ ଏକ ଯୁଗାନ୍ତକାରୀ ଇତିହାସ, ଏବଂ ଏତେ କମ୍ ସମୟ ଭିତରେ ଇଏ ଯୋଜନା କରିବ। ସରକାରକୁ ଆସିବାର କିଛି ସମୟ ଭିତରେ କ୍ୟାବିନେଟରେ ସୁଭଦ୍ରା ପାସ୍ ହେଲା, ସୁଭଦ୍ରାକୁ ବିଧାନସଭାକୁ ନେଇକରି ଆସିଲେ ଆମ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିକୁ ପ୍ରତିବଦ୍ଧତାରେ ପାଳନ କରିବା ପାଇଁ, ଏବଂ ଏ ସରକାରରେ ମହିଳାଙ୍କ ବିକାଶ, ସର୍ବାଙ୍ଗୀନ ଉନ୍ନତି, ସୁଭଦ୍ରାକୁ ଘରେ ଘରେ ପହଞ୍ଚାଇବାର ଅଙ୍ଗୀକାରବଦ୍ଧ ହିଁ ଇଏ ସରକାରର ସଫଳତା। ମହିଳାଙ୍କ ସଶକ୍ତିକରଣରେ ଇଏ ସରକାର ଏକକାର ହେଇ କାମ କରିବ। ଆପଣମାନେ ଦେଖୁଥିବେ ଗାଁରେ ଫର୍ମ ଭରିବା ପାଇଁ ଯେଭଳି ଅହେତୁକ ଭିଡ଼ ମାଆମାନଙ୍କ ପାଖେ କରା ହେଉଛି, ଏଥିରୁ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶ୍ୱସ୍ତ ବିଶ୍ୱାସ ଏତେ ଅଧିକ ଅଛି ଯେ ମହିଳାମାନେ ବ୍ୟଗ୍ର ଅଛନ୍ତି ସୁଭଦ୍ରାରେ ସାମିଲ ହେବା ପାଇଁ। ମୁଁ ଅନୁରୋଧ କରୁଛି, ବ୍ୟଗ୍ରତା ଠିକ୍ ଅଛି, ବିଶ୍ୱାସ ବି ବହୁତ ଭଲ କଥା, କିନ୍ତୁ ଆମେ ଶେଷ ହିତାଧିକାରୀ ଯୋଡ଼ି ନ ହେବା ଯାଏ ସୁଭଦ୍ରାର ରେଜିଷ୍ଟ୍ରେସନ ଚାଲିବ ଏବଂ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦେବୁ, ହିତାଧିକାରୀମାନେ ସମସ୍ତଙ୍କୁ ଦେବୁ, ଏବଂ କହିଥିଲୁ 50 ଦେବୁ, ନିଶ୍ଚିତ ଭାବେ 50 ଦେବୁ। ତେଣୁ ଅଯଥା ରାତି ଅଧରେ ହଇରାଣ ନ ହୋଇ ଆପଣମାନେ ସମସ୍ତେ
সুভদ্রাকে অপেক্ষা করা কথা। সুভদ্রা লক্ষ্মী ভালো আপনার ঘরক যাব, অঙ্গনবাড়ি দিদি আপনার ঘরে পৌঁছে থিব, ফর্ম দিয়ে আপনার বিভিন্ন সেবা কেন্দ্রে আপনার ই কে ওয়াই সি করছেন এবং সুভদ্রাকে আপনার যায় পৌঁছা কে প্রতবন্ধক হবে না। এভাবে নির্ভুল ব্যবস্থা করুব মুখ্যমন্ত্রী প্রতিবদ্ধতা আপনার দেখিপারে যে সিধা সড়ক সিধা সড়ক মহিলা মানকর আকাউন্ট কু যাব সুভদ্রার পয়সা এবং ইয়ে সচেতনতা করা আপনার মনরে উঠুবা দ্বন্দ্বক সমাধান করা গাঁ গাঁ আজিঠু গড়ব সুভদ্রা সচেতনতা রথ যা মানবর মুখ্যমন্ত্রী করকমলরে আমি লোকার্পিত করব। আধিকারী সহিত আমি সুভদ্রাপি দশ কদম নিজে সমস্তে চালা। মু আরক্ষী অধীক্ষক মানে যে সে অনুরোধ করবি, প্রশাসনিক অধিকারী মানে যে উপস্থিত অবং মো সামনে দেখা যাব সমস্ত ভাই ভৌণী মানুষ অনুরোধ করবি মুখ্যমন্ত্রী আকুইন লোকার্পিত করে সারা পরে রথ সহিত আমি গাঁর মহিলার মনোবল বড়াই আমি বি দশ কদম সে রথর সাথি চালা যাহাদ্বারা গাঁর আসুবা মহিলাকে অনুভব হব কেবল সি গাঁর বাহারি ই কে ওয়াইস পাই আসুনি তাপাই যে উপর প্রশাসনিক অধিকারী অনেক মন্ত্রিমণ্ডলের সদস্য অোদ মান্যবর উপমুখ্যমন্ত্রী বি এ যাত্রার সামিল হচ্ছেন। তেমন সুভদ্রা এক যুগান্তকারী ঐতিহাসিক সৃষ্টি করুবা যোজনা আকু মা মানক পাখে সিধা সিধা পৌঁছাইবা মু পুনি থরে আপনমানে সমস্ত অনুরোধ করি মো বাণীকে বিরাম দেউছি। প্রভু গণেশঙ্ক পূজা আজি সমস্তকু গণেশ চতুর্থীর অভিনন্দন।